ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ମନୋଜ। ମୋର ଏହି ଛୋଟିଆ ୟୁଟ୍ୟୁବ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ କଥାଟି କହିବାକୁ ଯାଉଛି, ଯେଉଁ କଥାଟି ଆପଣମାନଙ୍କର ଭଲ ପାଇବା ଏବଂ ସମ୍ପର୍କ ମଝିରେ ଯେଉଁ ଫାଟ ସୃଷ୍ଟି ହେଉଛି, ତା'ର ମୁଖ୍ୟ କାରଣ କ'ଣ। ଆସନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ କଥାଟି କହିବି। ଯଦି ଆପଣମାନଙ୍କୁ ମୋ କଥାଟି ଭଲ ଲାଗୁଥିବ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭୁଲ। ପ୍ରଥମେ ଆମେ ଯେତେବେଳେ ଭୁଲ, ଭୁଲ ବୋଲି ଗୋଟେ ଶବ୍ଦ ଯାହାକୁ ଆମେ କହୁଛେ ଯେ ଜଣଙ୍କର କିଛି ଭୁଲ ହେଲା, ଆମେ ସେ ଭୁଲଟାକୁ ସଡ଼ନ୍ ଯେ ତୁ କାହିଁକି ଏ ଭୁଲଟା କଲୁ। ପ୍ରକୃତରେ ଆମେ ସେତେବେଳେ ବୁଝିପାରୁନି ଯେ ଆକ୍ଚୁଆଲି ସେ ଭୁଲଟା କ'ଣ। ତାହେଲେ ଆମେ ଭୁଲର ସଠିକଟା ଆମେ ଜାଣିପାରିବା। ତ ସେ ଭୁଲ ବିଷୟରେ ମୁଁ ଆପଣଙ୍କୁ ଗୋଟେ ପଦେ କହୁଛି। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକି ନା ଛୋଟିଆ କଣାଟିଏ ଗୋଟେ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ସେଇଭଳି ଯଦି ଆମେ ଗୋଟେ ଛୋଟିଆ ଭୁଲଟିକୁ ଆମେ ସେହି ମୁହୂର୍ତ୍ତରେ ଭୁଲଟାକୁ ଆମେ ନ ସୁଧାରିବା, ତାହେଲେ ସେଇ ସମ୍ପର୍କ, ଭଲ ପାଇବା ମଝିରେ, ଯାହାଫଳରେ କି ପର ମୁହୂର୍ତ୍ତରେ ଆପଣଙ୍କ ସମ୍ପର୍କ ତୁଟିଯିବ। ଆପଣମାନେ ଭଲ ପାଇବାକୁ ସେଇଭଳି ସ୍ଥାନରେ ରଖିକି ଆପଣ ଭଲ ପାଇବାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଭୁଲ ବୁଝାମଣାକୁ ସମାଧାନ କରନ୍ତୁ। ଭୁଲଟାକୁ ଶୀଘ୍ର ଗ୍ରହଣ ନ କରିକି ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣମାନଙ୍କର ସମ୍ପର୍କ କେବେ ଫାଟ ସୃଷ୍ଟି ହେବନି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚିନ୍ତ କରିବେ।